ବର୍ତ୍ତମାନ ଯାହା ବଡ଼ ଖବର ହୋଲି ହେଲା କାଳ ହୋଲି ଖେଳି ସାରି ପୋଖରୀରେ ଗାଧେଇବାକୁ ଯାଇ ନାବାଳକ ମୃତ କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତର ସରୋଜ କୁମାର ଦାସଙ୍କ ପୁତ୍ର ଆଶିଷ କୁମାର ଦାସ ବୟସ 17 ବର୍ଷ ସେ ଯୁକ୍ତ 2 ବର୍ଷର ଛାତ୍ର ହୋଲି ଖେଳି ସାରି କରମା ପୋଖରୀକୁ ଗାଧେଇବାକୁ ଯାଇଥିଲେ ଗାଁ ଲୋକେ ହଠାତ୍ ଦେଖିଥିଲେ ଯେ ଗାଧୋଇବା ବେଳେ ପିଲାଟି ବୁଡ଼ି ଯାଉଛି ଗାଁ ଲୋକେ ଡକାଡକି ହୋଇ ପିଲାଟିକୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ହେଲେ କିଏ ଜାଣିଥିଲା ରଙ୍ଗ ଖେଳି ଗାଧେଇବାକୁ ଯାଇ ଆଉ ଫେରିବେନି ବୋଲି ଆଶିଷ ସାଲେପୁରରେ ସାଲେପୁର ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି କଟକରୁ ଶ୍ରୀ ଶ୍ରୀକୃଷ୍ଣାନନ୍ଦଙ୍କ ରିପୋର୍ଟ ଜାଗୃତି ଲାଇଭ୍ ମିଡ଼ିଆ।